ହ୍ୟାଲୋ ଭାଇ, ମୁଁ ହେମନ୍ତ ଗେମ୍ବାଲି। ଆଜି ଆମେ ଗୋଟେ ଏକ୍ସରସାଇଜ୍ ବିଷୟରେ କଥା ହେବା, ଯେଉଁଟା ଆମେ ଗାଡ଼ିର ଲୁକ୍ ବଢ଼ାଇବା ପାଇଁ ଆଉ ସେଫ୍ଟି ବଢ଼ାଇବା ପାଇଁ ଲଗେଇଦେବୁ, କିନ୍ତୁ ସେଇଟା ବହୁତ ନୁକସାନ ଆମକୁ ହିଁ ଦେବ। ଆଜି ମୁଁ କହୁଛି ତାହା ବିଷୟରେ, ଯେଉଁଟା ହେଲା ଆମର ବମ୍ପରଟା, ଷ୍ଟିଲ୍ ବମ୍ପରଟା। ଆମେ ଗାଡ଼ିର ସେଫ୍ଟି ପାଇଁ ଏବଂ ଲୁକ୍ ଏନହାନ୍ସ କରିବା ପାଇଁ ଆପଣ ଏଇଟା ଲଗେଇଦେବା ଆମେ, କିନ୍ତୁ ଆର ନୁକସାନ ବହୁତ ଅଛି। ତ ଭାଇ, ଆଜି ଆମେ ଏଇ ବମ୍ପରର ଆଡ଼ଭାଣ୍ଟେଜେସ୍ ଆଉ ଡିସଆଡ଼ଭାଣ୍ଟେଜେସ୍ଟା କଥା ହେବା। ଯେଉଁ ଆଡ଼ଭାଣ୍ଟେଜେସ୍ର ଫାର୍ଷ୍ଟ ପଏଣ୍ଟ ହେଲା, ଏଇ ଗାଡ଼ି ଏଇଟା ଲଗେଇ ସାରିଲା ପରେ ଆପଣଙ୍କର ଗାଡ଼ିର ଲୁକ୍ ଏନହାନ୍ସ କରିବ, ସେଇଟା ମୁଁ ମାନୁଛି। ଆଉ ଆଡ଼ଭାଣ୍ଟେଜ୍ ସେକେଣ୍ଡ ପଏଣ୍ଟ ହେଲା ସେଫ୍ଟି, ଯେଉଁଟା ଏଇଟା ଲଗେଇ ସାରିଲା ପରେ ଆପଣଙ୍କୁ ସେଫ୍ଟି, ବହୁତ ସେଫ୍ଟି ହୁଏ। ଲାଇକ୍ ଆପଣ ଭଗବାନ ନ ଚାହାନ୍ତୁ, ଆପଣଙ୍କର ଯଦି ବାଇଚାନ୍ସ ଆକ୍ସିଡେଣ୍ଟ ହୁଏ, ଆକ୍ସିଡେଣ୍ଟ ହେଲା ପରେ ନେଇକି ଏଇଟା ଆପଣଙ୍କୁ ବଞ୍ଚେଇବ। ଯଦି ଆପଣଙ୍କର ଆକ୍ସିଡେଣ୍ଟ ହେଲା, ତାହେଲେ ଆପଣଙ୍କର ହେଡ଼ଲାଇଟ୍, ଗ୍ରିଲ୍ ଆଉ ବଡ଼ିଟା ବଞ୍ଚିବ, ଯେଉଁଟା ଆକୁ ବହୁତ ନୁକସାନ ହେବ। ଏଇଟା ଯେଉଁଟାକି ଏଇଟା ହେଲା ବହୁତ କମ୍ ବାଧିବ, କିନ୍ତୁ ସେଇଟା ଆକ୍ସିଡେଣ୍ଟ ହେଡ଼ଲାଇଟ୍ ଏଇଟା ମନେ ହେଲେ ବହୁତ ବାଧିଯିବ। ଆଉ ଥାର୍ଡ଼ ଆଡ଼ଭାଣ୍ଟେଜେସ୍ ରହିଲା, ଆପଣମାନେ ଯଦି ଲାଇକ୍ ମୁଁ ଏବେ ବାନ୍ଧିଛି, ଦେଖନ୍ତୁ, ଗୋଟେ ଦୁର୍ଗା ଦେବୀଙ୍କର ଇଏଟା ଜେଣ୍ଡାଟା ବାନ୍ଧିଛି। ସେଇଟା ବାନ୍ଧିବାକୁ ମିଶା ଆପଣଙ୍କୁ ହେଲ୍ପ ହୁଏ, ଯେଉଁଟାକି ଯେକୌଣସି ଜିନିଷ ଆପଣ ଏଇଠି ବାନ୍ଧି ପାରିବେ, ଯେଉଁଟାକି ବହୁତ ଭଲ ହେଇଛି, ଯେଉଁଟା ଆପଣ ସେ ବମ୍ପରରେ ବାନ୍ଧି ପାରିବେନି। ସେ ଗ୍ରିଲ୍ରେ ବାନ୍ଧିବେ ଯଦି, ସେଇଟା ରହିବନି। ଏଇଟା ଗୋଟେ ଆଡ଼ଭାଣ୍ଟେଜେସ୍ଟା ମୁଁ କହିବି ଭାଇ। ସେଇଟା ରହିଲା ଆଡ଼ଭାଣ୍ଟେଜେସ୍। ଏବେ ଆମେ କଥା ହେବା ଡିସଆଡ଼ଭାଣ୍ଟେଜେସ୍ ବିଷୟରେ। ଫାର୍ଷ୍ଟ ଡିସଆଡ଼ଭାଣ୍ଟେଜେସ୍ ହେଲା, ଏଇଟା ଲଗାଇବା ବିଲକୁଲ ନୁହେଁ। ଏଇଟା ଲଗେଇଲେ ଆପଣଙ୍କୁ 1000 ଟଙ୍କାରୁ 1500 ଟଙ୍କା ଭିତରେ ଫାଇନ୍ ପଡ଼ିବ। ଆଉ ସେକେଣ୍ଡ ଡିସଆଡ଼ଭାଣ୍ଟେଜେସ୍ ପଏଣ୍ଟ ହେଲା, ଆପଣ ଏଇଟା ଲଗେଇ ସାରିଲା ପରେ ଯେକୌଣସି ବି ଗାଡ଼ିରେ ଦେଖନ୍ତୁ, ଏଇ ସାଇଡ଼୍, ରାଇଟ୍ ସାଇଡ଼୍ର କିମ୍ବା ଲେଫ୍ଟ ସାଇଡ଼୍ର ଏଇଟା ଗୋଟେ ନଥିବ, ଯେଉଁଟା ଲୁକ୍ ସେ ଦେଇଥିବ। ଦେଖନ୍ତୁ, ମୋ ଗାଡ଼ିର ରାଇଟ୍ ସାଇଡ଼୍ଟା ନାହିଁ ଆଉ ଲେଫ୍ଟ ସାଇଡ଼୍ର ଅଛି। ଯେଉଁ ଯେକୌଣସି ଗାଡ଼ି ଦେଖିବେ, ସେ ଗାଡ଼ିରେ ଗୋଟେ ସାଇଡ଼୍ର ତ ନଥିବ। ଆର ଥାର୍ଡ଼ ଡିସଆଡ଼ଭାଣ୍ଟେଜେସ୍ ହେଲା, ଯଦି ଆପଣ ଏଇଟା ଲଗେଇବେ, ଆପଣଙ୍କର ଗାଡ଼ି ସହିତ ଆସିବା ବମ୍ପରଟା ନାଇଁକି ବହୁତ ଖରାପ ହୁଏ। ଦେଖନ୍ତୁ, ଏଇଟା ଲଗେଇ ସାରିଲା ପରେ ଏଇଠି କ୍ରାକ୍ ଆସିଲା ଆଉ ଏଇଠି ବି କ୍ରାକ୍ ଆସିଛି, ଯେଉଁଟାକି ୱେଲ୍ଡିଂ କରାହେଇଛି। ଆଉ ଏଇଟା ଲଗେଇ ରଖିବାକୁ ରଖିବାକୁ ଏଇଟା ୱେଲ୍ଡିଂ କରି କରି, ମିନ୍ସ ହଲ୍ କରି କରି, ନଟ୍ ବୋଲ୍ଟ ସହ ଟାଇଟ୍ କରିବାକୁ ହେବ। ସେଇ ଜାଗାରେ ଦେଖନ୍ତୁ, ପୁରା କ୍ରାକ୍ ଆସିଲାଣି ଏଇଟା। ଏଇଟା ବି ସେମ୍ କ୍ରାକ୍ ଆସିଲାଣି। ଆଉ ଏଇ ବମ୍ପରରେ ବି ସେ ଦେଖିବେ, ପୁରା କ୍ରାକ୍ ହିଁ କ୍ରାକ୍ ଏଇଡ଼େ। ଆଉ ଏଇଟା ବି କ୍ରାକ୍ ଆସିଛି, ଯେଉଁଟା ୱେଲ୍ଡିଂ କରାହେଇଛି। ଆଉ ଭାଇ, ଆର ଫୋର୍ଥ ଡିସଆଡ଼ଭାଣ୍ଟେଜେସ୍ ହେଲା, ଏଇଟା ଲଗେଇ ସାରିଲା ପରେ ଆପଣଙ୍କୁ ସାଉଣ୍ଡ ବହୁତ ଆସିବ। ଯେଉଁଟା ଟିକେ ବି କ'ଣ ହେଲା ବୋଲେ ନାଇଁ କି ସାଉଣ୍ଡ କିଟ୍ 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 kit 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 sound ଆସିବ। ସେଇଟା ବହୁତ ଇରିଟେଟିଂ ସାଉଣ୍ଡ ଆପଣ ଚଲେଇଲା ବେଳେ ଆସିବ, କିନ୍ତୁ ଗାଡ଼ି ରଖିଲେ ସାଉଣ୍ଡ ଆସିବ, ସଦାବେଳେ ସାଉଣ୍ଡ ଆସିବ। ଆଉ ଏଇଟା ଲଗେଇଲେ ନାଇକି ଆପଣଙ୍କୁ ବହୁତ ମେଣ୍ଟେନ୍ କରିବାକୁ ହେବ। ଏଇଟା ରହିଲା ଆର ଡିସଆଡ଼ଭାଣ୍ଟେଜେସ୍ ଆଉ ଆଡ଼ଭାଣ୍ଟେଜେସ୍ ଭିଡ଼ିଓ। ମୁଁ ଆଶା କରୁଛି, ଏଇଟା ଦେଖିଲା ପରେ ଆପଣ କୌଣସି ଟିକେ ଇନଫର୍ମେସନ୍ ଜାଣିଥିବେ। ଏଇଟା ଲଗେଇବା ପୂର୍ବରୁ ଏଇ ଭିଡ଼ିଓଟା ଟିକେ ଦେଖନ୍ତୁ, ଦେଖି ସାରିଲା ପରେ ଲଗାନ୍ତୁ। ଏଇଟା ମୋ ଏକ୍ସପିରିଏନ୍ସଟା ମୁଁ ସେୟାର କଲି ଆପଣଙ୍କ ସହିତ। ଆଉ ଭିଡ଼ିଓ ଦେଖିବାକୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।